ଏହି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଡିସେମ୍ବର 26 ତାରିଖରେ ପଡ଼ୁଥିବା ବେଳେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ କି ଯେତେବେଳେ ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଚନ୍ଦ୍ର ଆସିଥାଏ ତେବେ ସେହି ସମୟରେ ସୂର୍ଯ୍ୟପରାଗ ବୋଲି କୁହାଯାଏ। ଆଉ ଏହି ସୂର୍ଯ୍ୟପରାଗ ଠିକ୍ ଅମାବାସ୍ୟା ଦିନ ହିଁ ହୋଇଥାଏ। ଏହି ଗ୍ରହଣ ସମସ୍ତଙ୍କ ପାଇଁ ବହୁତ କ୍ଷତିକାରକ ମଧ୍ୟ ହୋଇଥାଏ। ସେହି ସମୟରେ ସୂର୍ଯ୍ୟରୁ ବାହାରୁଥିବା କିରଣ ଆମ ଜୀବନରେ କେଉଁଠି ନା କେଉଁଠି ନକାରାତ୍ମକ ପ୍ରଭାବ ପକାଇଥାଏ। ଏହା ଖାସ୍ କରି ଗର୍ଭବତୀ ମହିଳାଙ୍କ ଉପରେ ବହୁତ ଅଧିକ ପ୍ରଭାବ ପକାଇଥାଏ, କାରଣ ସେହି ସମୟରେ ସେମାନେ ବହୁତ ସମ୍ବେଦନଶୀଳ ରହିଥାନ୍ତି। ଏଥିପାଇଁ ଏହି କିରଣ ସେମାନଙ୍କ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଆସନ୍ତାକାଲି ହେବାକୁ ଯାଉଥିବା ସୂର୍ଯ୍ୟପରାଗ ସାରା ଭାରତବର୍ଷରେ ଦୃଶ୍ୟମାନ ହେବ। ଏହା ସମ୍ପୂର୍ଣ୍ଣ ରୂପେ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ହେବ। ଓଡ଼ିଶାରେ ଏହା ଆଂଶିକ ଭାବେ ଦୃଶ୍ୟମାନ ହେବ। ଆସନ୍ତାକାଲି ହେବାକୁ ଥିବା ସୂର୍ଯ୍ୟପରାଗର ସଠିକ୍ ସମୟ ହେଉଛି ଏହା 26 ଡିସେମ୍ବର ସକାଳ 8:19 ଆରମ୍ଭ ହୋଇ ସକାଳ 11:29 ପର୍ଯ୍ୟନ୍ତ ରହିବ, ମାନେ ପୁରା 3 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବି ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଲାଗିଥାଏ ତେବେ ପାକତ୍ୟାଗ ଆରମ୍ଭ ହୋଇଯାଏ। ଯେତେବେଳେ ବି ସୂର୍ଯ୍ୟପରାଗ ଆରମ୍ଭ ହୋଇଯାଏ ସେତେବେଳେ ଏହି ପାକତ୍ୟାଗ 12 ଘଣ୍ଟା ପୂର୍ବରୁ ଏବଂ ଚନ୍ଦ୍ରଗ୍ରହଣ ସ୍ଥିତିରେ ଏହି ପାକତ୍ୟାଗ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଏ। ଜ୍ୟୋତିଷ ଗଣନା ଅନୁସାରେ ଆସନ୍ତାକାଲି ହେବାକୁ ଥିବା ସୂର୍ଯ୍ୟପରାଗର ପାକତ୍ୟାଗର ସମୟ 25 ଡିସେମ୍ବର, ମାନେ ଆଜି ରାତ୍ରି 8:19 ଆରମ୍ଭ ହୋଇ 26 ତାରିଖ, ମାନେ ଆସନ୍ତାକାଲି ସକାଳ 11:29 ପର୍ଯ୍ୟନ୍ତ ରହିବ। ଆପଣମାନେ ଆଜି ରାତ୍ରି 8:19 ପୂର୍ବରୁ ଯାହା ବି ଖାଇବା ଜିନିଷ ପ୍ରସ୍ତୁତ କରି ରଖିପାରିବେ। ତେବେ ଏହି ସୂର୍ଯ୍ୟପରାଗରେ କିଛି ରାଶିର ବ୍ୟକ୍ତିଙ୍କ ଉପରେ ପ୍ରଭାବ ଅଧିକ ରହିଥାଏ ତ ଆଉ କିଛି ରାଶିର ବ୍ୟକ୍ତିଙ୍କୁ ମଧ୍ୟ ଶୁଭଫଳ ମିଳିଥାଏ। ତେବେ ଏଥର ସୂର୍ଯ୍ୟପରାଗ ବେଳେ 5ଟି ରାଶି ପ୍ରତି କିଛିଟା ବିପଦ ରହିଛି। ମେଷ, ବୃଷ, ମିଥୁନ, ଧନୁ, ମକର ଏବଂ ମୀନ ରାଶି, ଏହି ରାଶିର ଲୋକମାନଙ୍କ ଉପରେ ସୂର୍ଯ୍ୟପରାଗର ଖରାପ ପ୍ରଭାବ ପଡ଼ିବ। ଏହି ରାଶିର ଲୋକମାନେ ଗ୍ରହଣ ଲାଗିଥିବା ସମୟରେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଏହି ରାଶିର ଲୋକମାନେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖନ୍ତୁ ନାହିଁ। ଏମାନେ ସୂର୍ଯ୍ୟପରାଗ ସମୟରେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରନ୍ତୁ। ଦେଖିବେ ଆପଣଙ୍କର ଉପରେ ସୂର୍ଯ୍ୟପରାଗର ଖରାପ ପ୍ରଭାବ ପଡ଼ିବ ନାହିଁ। ଏହି ସୂର୍ଯ୍ୟପରାଗ ବେଳେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଛୁଞ୍ଚି ଆଉ ଧାରୁଆ ଜିନିଷର ବ୍ୟବହାର କରନ୍ତୁ ନାହିଁ। ଗ୍ରହଣ ସମୟରେ ମୁଣ୍ଡରେ ତେଲ ଲଗାଇବା କିମ୍ବା ତେଲ ମାଲିସ କରିବା ଭଲ ନୁହେଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହୋଇପାରେ। ଗ୍ରହଣ ସମୟରେ ଯେତେ ସମ୍ଭବ ନିଦଠାରୁ ଦୂରେଇ ରୁହନ୍ତୁ, ଅର୍ଥାତ୍ ଯେତେ ସମ୍ଭବ କମ୍ ଶୁଅନ୍ତୁ, କାରଣ ଏହି ସମୟରେ ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଗର୍ଭବତୀ ମହିଳା, ଛୋଟ ପିଲା ଆଉ ରୋଗୀ ଲୋକମାନେ ଏହି ସମୟରେ ଆରାମ କରିପାରିବେ। ଗ୍ରହଣ ସମୟରେ ଆପଣଙ୍କ ମନରେ ଭଗବାନଙ୍କୁ ଧ୍ୟାନ କରିବା ଦରକାର, କିନ୍ତୁ ଗ୍ରହଣ ସମୟରେ ପୂଜା କରିବେନି କିମ୍ବା ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବେ ନାହିଁ। ଗ୍ରହଣ ଦିନ ଯାହା ବି ରୋଷେଇ କରିଥିବେ, ଖାଦ୍ୟ ଥିବ, ସେଥିରେ ତୁଳସୀ ପତ୍ର ପକାଇ ଦେବେ। ଗ୍ରହଣ ସମୟରେ ଆପଣଙ୍କୁ ଖାଇବାର ନାହିଁ କି ପାଣି ବି ପିଇବାର ନାହିଁ, କାରଣ ଗ୍ରହଣ ସମୟରେ ଖାଇବା ପିଇବା ବର୍ଜିତ ଅଟେ। ଯଦି ଆପଣ ଖାଇବେ କିମ୍ବା ପିଇବେ ତ ଆପଣଙ୍କୁ ପାଚନ କ୍ରିୟା ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ବିମାରୀ ଲୋକ ଯଦି କିଛି ମେଡିସିନ୍ ଖାଇବାର ଅଛି ତ ସେମାନେ ଏହାକୁ ଖାଇପାରିବେ। ଏହି ସମୟରେ ଆପଣମାନଙ୍କୁ ଭଗବାନଙ୍କ ଧ୍ୟାନ କରିବା ଦରକାର, ଏଥିଦ୍ୱାରା ଆପଣଙ୍କୁ ଶୁଭଫଳ ମିଳିବ। ଏହି ସମୟରେ କାହାକୁ ଖରାପ କଥା କୁହନ୍ତୁ ନାହିଁ କିମ୍ବା ମନରେ
କାହା ପ୍ରତି ଖରାପ ବିଚାର ଆଣନ୍ତୁ ନାହିଁ। ଗ୍ରହଣ ସମୟରେ କେଉଁ ବି ଶୁଭ କାମ କରିବା ଭଲ ନୁହେଁ, କାରଣ ଏହି ସମୟରେ କୌଣସି ଶୁଭ କାମ କରିବା ଉଚିତ ହୋଇନଥାଏ। ଗ୍ରହଣ ସମୟରେ ସ୍ୱାମୀ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବା ବହୁତ ବଡ଼ ଭୁଲ ଅଟେ। ଏହି ଗ୍ରହଣ ସରିବା ପରେ ସର୍ବପ୍ରଥମେ ସ୍ନାନ କରି ଘରେ ଗଙ୍ଗାଜଳ ଛିଞ୍ଚି ଘରକୁ ଶୁଦ୍ଧ କରିବା ଦରକାର। ଆପଣ ନିଜ ଗାଧୋଇବା ପାଣିରେ ବି ଟିକେ ଗଙ୍ଗାଜଳ ପକାଇ ଗାଧୋଇ ପାରିବେ। ଆଉ ତାହାପରେ ଆପଣ କେଉଁ ବି ବ୍ରାହ୍ମଣ କିମ୍ବା ଗରିବଙ୍କୁ କିଛି ବି ଦାନ କରିପାରିବେ। ଗ୍ରହଣ ପରେ ଦାନ ଦେବାର ବହୁତ ଅଧିକ ମହତ୍ତ୍ୱ ଅଛି, ଏଥିଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।